ଆମେ ଆସିଥିଲୁ ଲୁଣାହାର। ଦୀର୍ଘ 5 ମାସ ହେଲା ଜଣେ ଭାଇଙ୍କର ଘର ପୋଡ଼ିଯାଇଥିଲା। ତେଣୁ ଆମ ସଂଗଠନର ପ୍ରତିଷ୍ଠାତାଙ୍କ ପାଖକୁ ଖବର ଯାଇଥିଲା। ତାଙ୍କ ନିର୍ଦ୍ଦେଶକ୍ରମେ ଆମେ ସମସ୍ତେ ସବୁ ଭାଇମାନେ ଆଜି ଆସିଥିଲୁ। ଆଜି ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟ ମହେଶ୍ୱର ଭାଇଙ୍କର ଜନ୍ମଦିନ ଥିଲା। ସେ ଚାହୁଁଥିଲେ କି ଆମେ ଯାଇ ଅନାଥ ଆଶ୍ରମରେ ତାଙ୍କ ଜନ୍ମଦିନ ପାଳନ କରିବୁ ବୋଲି। ତେଣୁକରି ଆମର ଫାଉଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିଦ୍ଧାନ୍ତ କଲୁ କି ଆଜି ସେଇ ଲୁଣାହାର କେସ୍ଟି କରିବା ପାଇଁ। ତେଣୁ ଆମେ ସମସ୍ତେ ମିଶିକି ସବୁ ଭାଇ, ସକ୍ରିୟ ଭାଇ, ସଦସ୍ୟ ସଦସ୍ୟ ମିଶିକି ଆସିଥିଲୁ ଲୁଣାହାର। ସେ ମାଉସୀଙ୍କୁ ଭେଟିଲୁ, ତାଙ୍କ ପରିସ୍ଥିତି ଭାବରେ ବୁଝିଲୁ। ତାଙ୍କର ବର୍ତ୍ତମାନ ସୁଦ୍ଧା ଘର ନାହିଁ, ଯାହା ପଲିଥିନ୍ ଖଣ୍ଡେ ମିଳିଥିଲା ସେଥିରେ ସେ ମୁଣ୍ଡ ଗେଞ୍ଜିଛନ୍ତି। ତେଣୁ ତାଙ୍କୁ ତ ଆମେ ବିଶେଷ କିଛି ସାହାଯ୍ୟ କରିପାରିଲୁନି, ଯାହା 2 ମାସର ରାସନ ସହିତ କିଛି ଆର୍ଥିକ ସାହାଯ୍ୟ କଲୁ। ଭବିଷ୍ୟତରେ ତାଙ୍କୁ କଥା ଦେଲୁ କି ଆମେ ନିଶ୍ଚିନ୍ତ ଯଦି ଖବର ପାଇବୁ, ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯଥାକ୍ରମେ ତାଙ୍କୁ ସାହାଯ୍ୟ କରିବୁ। ଘର ପୋଡ଼ିଯାଇଛି, ଖାଇବାକୁ ନାହିଁ, ଘର ନାହିଁ। କେମିତି କ'ଣ ଚଳୁଛନ୍ତି? କାମ କରୁଛନ୍ତି, 300 ଟଙ୍କା ଆଣିଲେ ଯାହା କରୁଛନ୍ତି। ସେ ତା ସେଇ ପଲାରେ ରୁହନ୍ତି, ସେଠି ରୋଷେଇ, ସେଇଠି ଶୋଇବେ, ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ଛୁଆ। ବହୁତ ଅସୁବିଧାରେ ତାଙ୍କର ଜୀବନ ବିତିଛି 3-4 ମାସ। ତାପରେ ତାଙ୍କୁ ଏବେ ଗୋଟେ ଘର ଆସିଛି ଅନ୍ତର୍ଦେୟ ଯୋଜନାରେ। ଜିଆର୍ସଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କର ପଇସା ବୋଧେ ଛାଡ଼ିଦେବେ 4-5 ଦିନ ଭିତରେ, ଆଉ ତାଙ୍କର ଘରଟିଏ ହେଇଯିବ। ଆମେ ଚେଷ୍ଟା କରୁଛୁ। ଏବଂ ଯିଏ ଅନ୍ତର୍ଦେୟ ଯୋଜନାରେ ବୋଧେ କମ୍ ପଇସା ଆସୁଛି, 1,20,000 ବୋଲି କହୁଥିଲେ। ଏମିତି ଭଲ ଦିନ ଥିଲା ଦୀପାବଳି ଦିନରେ, ଆଜି ଜଣେ ଭାଇଙ୍କର ତାଙ୍କର ଜନ୍ମଦିନ। ମୁଁ ଶୁଣୁଥିଲି ସେ ଆମ ଯେଉଁ ଆନ୍ଦପୁର ଆସିଛନ୍ତି ମା ମଙ୍ଗଳା ସେବା ସଂଗଠନ, ସେଥିରେ ଭାଇଙ୍କର ଗୋଟେ ଜନ୍ମଦିନ ଥିଲା। ସେ ଭାଇ ଆଜି ଗୋଟେ କେଉଁ ଅନୁଷ୍ଠାନକୁ ଦାନ କରିବା ପାଇଁ ଚାହୁଁଥିଲେ ଏବଂ ସେ ଭାଇମାନଙ୍କର କଥା ଅନୁସାରେ ଆସିଥିଲେ। ଏଇ ଅସହାୟ ଲୋକଟି ତାଙ୍କ ନଜରରେ ଆସିଥିଲା ଏବଂ ସେ ଆଜି ତାଙ୍କର ରାସନ ହିସାବରେ ପ୍ରାୟ ସବୁ ଜିନିଷ, ଅଟା, ଡାଲି, ଚାଉଳ ଏବଂ ତେଲ, ବିସ୍କୁଟ, ସାବୁନ, ସାମ୍ପୋ, ସବୁ ପ୍ରକାର ଗୋଟିଏ ମାସ କି 2 ମାସ ଚଳିଲା ଭଳିଆ ତାଙ୍କୁ ରାସନ ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ଏବଂ ଆମ ଗାଁ ତରଫରୁ ବହୁତ କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛୁ। ତାଙ୍କର ଜନ୍ମଦିନରେ